ବବଲି, ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ ସମ୍ବଲପୁରିଆ ଖାନା ଖଜାନା କି, ସରି, ଆମର ଚ୍ୟାନେଲ ସମ୍ବଲପୁରିଆ ଖାନା ଖଜାନା କି। ଆଉ ଆଜି ବନାମା ଭେଜ୍ ଚାଉମିନ। ଆଉ ଭେଜ୍ ଚାଉମିନ ବନାବାର ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଟା ତ ଆପଣ ଜାଣିଥିବେ, ଜାଣିଥିଲେ ବି ମୁଁ ଦେଖେଇଦେମି। ଆଉ ଆଉ ଦିନେ ଚାଉମିନଟା ତ ଚାଇନିଜ ଡିସ୍ ଜାଣିଛନ୍ ତ, ଆଜି ଦେଶୀ ୱେରେ ବନାମା, ଦେଶୀ ଫ୍ଲେଭର ଦେଇକିରି। ଆଉ ଦିନେ ବନାମା ଚାଇନିଜ ଫ୍ଲେଭର ଦେଇକିରି। ଚାଇନିଜ ସେମ୍ ପ୍ରୋସେସ୍ ହେ, ଖାଲି ଚାଇନିଜ ଫ୍ଲେଭର ଦେମା ଆଉ ଚାଇନିଜ ଚାଉମିନ ବନାମା। ତ ଚାଲୁନ୍ ବନାମା। ତାର ଆଗରୁ ଗୋଟେ କଥା କହିମି। ଚାଲୁନ୍ ବନାମା କହିଦେଲି, ଭୁଲି ଯାଇଥିଲି ନା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମତେ ଆପଣଙ୍କର ବହୁତ ସପୋର୍ଟ ଦରକାର ଅଛି। ଆଉ ଲାଷ୍ଟ ତକ ଦେଖିବେ, ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ସେୟାର ବି କରିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣଙ୍କର ମତେ ବହୁତ ସପୋର୍ଟ ଦରକାର ଅଛି। ତ ହଉ, ଚାଲୁନ୍ ଯିମା ବନାମା ଭେଜ୍ ଚାଉମିନ। କିଚେନ୍ କି ଯିମା ଆଉ ବନାମା ଭେଜ୍ ଚାଉମିନ। ଓକେ, ହଉ, ଫେର ଦେଖା ହଉଛି ମୁଇଁ ଆପଣଙ୍କ ସାଙ୍ଗେ କିଚେନ୍ରେ। ହଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପଲାଇଲି କିଚେନ୍କି ଆଉ ଡେକ୍ଚିରେ ପାଣି ଟିକେ ବସେଇ ଦେଇଛେ ଆଉ ସେଥିରେ ତେଲ ଟିକେ ଆଉ ନୁନ୍ ଟିକେ ଦେଇଦେମା। ମାନେ ତେଲ 2 ଚାମଚ, ଛୋଟ ଛୋଟ ଚାମଚ ହିଁ ଏକା, ତେଲ 2 ଚାମଚ ଆଉ ନୁନ୍ ଟିକେ ହାଲକା ସା ପକେଇଦେମା। ପାନିକେ ଫୁଟେଇଦେମା। ଫୁଟି ସାରିଲା ପରେ ଚାଉମିନ ପକାମା। ତ ଦେଖୁନ୍, ଇନ ପାନି ଫୁଟି ସାରିଲାନ, ଚାଉମିନ ବି ପକେଇ ଦେଇଛେ। ଏବେ ଚାଉମିନ ଚେକ୍ କର୍ମା ହେଲାନ କି ନାଇଁ। ତ ଯଦି ଛିଡ଼ି ଯାଉଛି, ଦେଖୁନ୍, ଛିଡ଼ି ଗଲା, ତ ଆମର ଚାଉମିନ ହେଇଗଲା, ମାନେ ସିଝି ଗଲାନ। ଏବେ ତାକେ ଜାଲି ଷ୍ଟେନରରେ କାଢ଼ିଦେମା। ଆଉ ଏବେ ଗୋଟେ କଢ଼େଇଟେ ନେଇଯାଇଛେ। କଢ଼େଇରେ ଗରମ ହେଇଗଲା ପରେ ତାପରେ ଏବେ ମୁଁ ତେଲ ପକେଇ ଦଉଛେ। ଆଉ ତେଲ ପକେଇ ଦଉଛେ। ଦେଖୁନ୍, ତେଲ ଗରମ ହେଇଗଲା ପରେ ଆମେ ଏଇଥିରେ ସବୁ ଭେଜିଟେବୁଲ୍ ଯେନ୍ କାଟିକି ରଖିଛୁ, ସେ ସବୁ ପକାମା। ଭେଜ୍ ଚାଉମିନ୍। ତ ଦେଖୁନ୍, ଏଠାନେ ଭେଜିଟେବୁଲ୍ ଧରି ହେଇଛେ: କଞ୍ଚା ମିର୍ଚା, ପିଆଜ, ଗାଜର, କ୍ୟାପ୍ସିକମ୍, ସିମଲା ମିର୍ଚା ଆଉ ବନ୍ଧାକୋବି। ଏତ୍କି ହିଁ ପକାମି। ଆପଣଙ୍କ ପାଖେ ଯଦି ଆଉ କିଛି ଅଛି ବୋଲେ ପକାବେ। ଆଉ ତ ଫାଷ୍ଟ ଗରମ ହେଇସାରିଲା ପରେ କଞ୍ଚା ମିର୍ଚାକେ ପକେଇଦେମା। ଆଉ କଞ୍ଚା ମିର୍ଚା ପରେ ପିଆଜ ଦେମା। ମାନେ କେହିନିଟାକେ ଭାଜବାର୍ ନାଇଁନ, ଏକା ସବୁକେ ଏକା ସାଙ୍ଗେ ଦେବାର ଅଛି। ପିଆଜ ଦେଇଦେମା, ତାପରେ ଦେଇଦେମା ଗାଜର, ଗାଜର ପରେ ଦେଇଦେମା ବନ୍ଧାକୋବି। ଆଉ ଦେଖୁନ୍, ବନ୍ଧାକୋବି, ବନ୍ଧାକୋବି ପରେ ଏବେ ଦେଇଦେମା କ୍ୟାପ୍ସିକମ୍। ଟିକେ ଘାଣ୍ଟି ଦେଇକିରି, ନହେଲେ ତଲାଡ଼ୁ ଫେର୍ ପୁଡ଼ି ଯାଉଥିବା, ସେଥିଲାଗି ଟିକେ ଘାଣ୍ଟି ଦେମା। ତାପରେ ଦେଇଦେମା କ୍ୟାପ୍ସିକମ୍, ସିମଲା ମିର୍ଚା। ଆଉ ସିମଲା ମିର୍ଚା ଦେଇ ସାରିଲା ପରେ ଫ୍ରେଣ୍ଡସ୍, ତାକେ ଟିକେ ହାଇ ଫ୍ଲେମ୍ରେ ହିଁ ଏକା ମିନିଟ୍ 2 ମିନିଟ୍ର ଲାଗି, ଟିକେ ସଫ୍ଟ ହେବାର୍ ଲାଗି, ଟିକେ ନୁନ୍ ଦେଇ ଦେଇକିରି ଟିକେ ସଫ୍ଟ ହେବାର୍ ଲାଗି ଛାଡ଼ିଦେମା। ନୁନ୍ ଦେଖିକିରି ଦେମା ଫ୍ରେଣ୍ଡସ୍, କାହିଁକି ନା ଚାଉମିନ୍ ସିଝାଲା ବେଲେ ଆମେ ନୁନ୍ ଦେଇଥିଲା। ତ ନୁନ୍ ସେ ହିସାବରେ ହିଁ ଏକା ଦେମା, ଯେନ୍ତାକି ଖାଲି ସବଜିରେ ଲାଗ୍ବା, ଚାଉମିନ୍ରେ ନା ଲାଗ୍ବା। ଯଦି ଆପଣଙ୍କୁ କମ୍ ଲାଗ୍ବା ବେଲେ, ପରେ ଚାଉମିନ୍ ପକାଲା ବେଲେ ଫେର୍ ଘା ଆଉ ଟିକେ ବାଗିରି ପକେଇଦେମା। ତ ଦେଖୁନ୍, ଏଇଟା ନୁନ୍ ପକେଇଦେଲି ନ। ଏବେ ଟିକେ ଘାଣ୍ଟି ଦେମା। ହାଇ ଫ୍ଲେମ୍ରେ ହିଁ ଏକା ଘାଣ୍ଟମା, ମାନେ ବେଶୀ ହାଇ ନାଇଁ, ମିଡ଼ିୟମ୍, ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏକା ଘାଣ୍ଟମା। ଦେଖୁନ୍, ମୁଇଁ ଘାଣ୍ଟି ଦଉଛେ। ଏନ ଦେଖୁନ୍, ପରିବା ପୁରା, ମାନେ ସବୁ ପରିବା ସିଝିଗଲାନ। 2 ମିନିଟ୍ ପାଖାପାଖି ହେଇଗଲାନ, 2-3 ମିନିଟ୍ ପାଖାପାଖି। ଏବେ ଆମେ ସିଝେଇକି ଯେନ୍ ରଖିଥିଲା ଚାଉମିନ୍, ଜାଲିରେ ଛାନିକି ରଖିଥିଲା, ତାକେ ଆମେ ପକେଇଦେମା। ଝାରି ଝାରିକିରି, ଝାରି ଝାରିକିରି ପକାମା, କାହିଁକି ନା ସେପାରେଟ୍ ହେବା ବୋଲିକିରି। ସେପାରେଟ୍ ସେପାରେଟ୍ ହେଲେ ତ, ଚାଉମିନଟା ଝାରି ହେଲେ ତ ଭଲ ଲାଗ୍ବା ନା ଫ୍ରେଣ୍ଡସ୍। ଦେଖୁନ୍, ଝାରି ଝାରି ସବୁ ଚାଉମିନକେ ପକେଇଦେଲି। ଆଉ ଯାହା ପୋଛି ପୁଛା କରି, ଜାଲିରେ ଯାହା ଲାଗିଥିଲା ସବୁ ପୋଛି ପୁଛା କରି ପକେଇଦେଲି। ଯଦି ଆପଣଙ୍କ ଟିକେ ନରମ ହେଇଯାଇଛେ ବୋଲେ, ସେଥିରେ ଥଣ୍ଡା ପାନି ଦେଇକିରି ଛାନିଦେବେ। ମାନେ ଥଣ୍ଡା ପାନି ଦେଇ ଦେଇକିରି, ଧୋଇ ଧୋଇକିରି ଛାନିଦେବେ ତ ବଢ଼ିଆ। ମାନେ ଟିକେ ଯଦି ବି ନରମ ହେଇଯାଇଛି ବୋଲେ, ଠିକ୍ ଇଏକି ପଲେଇ ଆଇବା, ସେପାରେଟ୍ ସେପାରେଟ୍ ହେଇଯିବା। ତେଲ ଟିକେ ଦେଲେ ବି ସେଥିରେ ସେପାରେଟ୍ ସେପାରେଟ୍ ହେଇଯିବା। ତ ଦେଖୁନ୍, ମୁଇଁ ଆପଣଙ୍କୁ ଛାନବାରଟା ନାଇଁ ଦେଖେଇ ପାରିଲି। ଭିଡ଼ିଓଟା କେନ ଇଏ ହେଇଗଲା ବୋଧେ, ନାଇଁ ପାଇଲି ଭିଡ଼ିଓ। ତ ଦେଖୁନ୍, ଏବେ ଟିକେ ଘାଣ୍ଟି ଦେମା, ତାପରେ ପକାମା ମସଲା ମାନେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମସଲା ମାନେ ପକାମା। ମସଲା ବେଲେ କାଣା ଦେମା? କିଛି ନାଇଁ, ଖାଲି ଶୁଖା ମିର୍ଚା ଆଉ ଶୁଖା ମିର୍ଚା ଆଉ ଗରମ ମସଲା। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛେ ତ ମିଟ୍ ମସଲା ଟିକେ ଦେଇପାରନ୍, ଆପଣଙ୍କୁ ଯଦି ଭଲ ଲାଗ୍ସି ଫ୍ଲେଭର୍ ଲାଗି। ମୁଇଁ ନାଇଁ ପକା ମିଟ୍ ମସଲା, ଖାଲି ଗରମ ମସଲା ଆଉ ଶୁଖା ମିର୍ଚା, ଟିକେ ବାଗିରି ହଳଦୀ ପାଉଡ଼ର, କାହିଁକି ନା ଆମର ଇନ ବିନା ହଳଦୀର ଟିକେ ନାଇଁ ଚଲେ ବୋଲସନ୍। ଟିକେ ବାଗିରି ଦେମି, ନହେଲେ ହଳଦୀ ନାଇଁ ଦେବାର କଥା। ଆଉ ରହିଗଲା କାଣା କହେସନ୍ କି ଏଇଟା, ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର, ତାର ଫ୍ଲେଭରଟା ମସ୍ତ ଲାଗ୍ସି। ଲାଷ୍ଟ ମେନ୍ ମସଲା ହେଉଛି ଗୋଲମରିଚ ପାଉଡ଼ର, ଯେନ୍ତା କରି ହେଲେ ପକାବେ। ଆଉ ଗୋଲମରିଚ ପାଉଡ଼ର ପକାଲା ପରେ ତାକେ ଟିକେ ଘାଣ୍ଟି ଦେମା। ଆଉ ମୁଇଁ ଏଥିରେ ସସ୍ ଫସ୍ କିଛି ନାଇଁ ପକେଇ, କାହିଁକି ନା ଆମେ ଖାଇଲା ବେଲେ ଉପରେ ଟମାଟୋ ସସ୍, ଚିଲି ସସ୍ ପକାମୁ ଆଉ ଖାଏମୁ। ଆଉ ବାକି ସବୁ ସସ୍ ମୋତେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍, ତ ନାଇଁ ବନେ। ଯେହେତୁ ଆମେ ଦେଶୀ ୱେରେ ବନଉଛୁଁ, ତ ସସ୍ ଫସ୍ ପକାବାରଟା ମୋତେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ନାଇଁ ପକା। ଯେତେବେଲେ ଚାଇନିଜ୍ ଚାଉମିନ୍ ବନାମା, ସେତେବେଲେ ପକାମା ସସ୍ ଫସ୍, ସସ୍ ସୁସା ସବୁ ପକେଇକିରି, ଚାଇନିଜ୍ ଫ୍ଲେଭର୍ ଦେଇକିରି ବନାମା। ତ ଦେଖୁନ୍, ଇନ ଘାଣ୍ଟି ଦେଲି। ହଁ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ମୋତେ ଆପଣମାନଙ୍କର ବହୁତ ସପୋର୍ଟ ଦରକାର ଅଛେ ଆଉ ମୋତେ ସପୋର୍ଟ କରୁନ୍। ଆଉ ଆପଣମାନଙ୍କର ହାତେ ରହଲା ମୋର୍ ସବୁ କିଛି, ତ କରୁନ୍ ସପୋର୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଟାକେ ଏନ୍ତା ମାନେ ସବୁ ମସଲାକେ ଘାଣ୍ଟି ଦେମା, ତାପରେ ଆମର ଚାଉମିନ୍ ରେଡ଼ି ହେଇଯିବା। ହାଇ ଫ୍ଲେମ୍ରେ ହିଁ 2 ମିନିଟ୍ ତାକେ ଫ୍ରାଏ କଲା ଟାଇପ୍ର କର୍ମା, ମାନେ ଘାଣ୍ଟି ହିଁ ଦେମା। ତ ଦେଖୁନ୍, ହେଇଗଲା ଫ୍ରେଣ୍ଡସ୍। ଥଣ୍ଡା ଟିକେ ହେଇଯାଇଛେ, ସୁଁ ସୁଁ ହେଥିର୍ଲାଗି ଟିକେ ଟିକେ ହଉଛେ ବି। ତ ଏଇଠାନେ ଦେଖୁନ୍, ଘାଣ୍ଟି ଦଉଛେ, ସବୁ ମସଲା ମାନକେ ମିଶେଇ ଦଉଛେ ଆଉ ରେଡ଼ି ହେଇଗଲା ମୋର୍ ଚାଉମିନ୍। ଆଉ ହଉ ଫ୍ରେଣ୍ଡସ୍, ଜୁହାର, ରଖୁଛେ। ଦେଖା ହେମା କାଲି ନେକ୍ସଟ ଭିଡ଼ିଓରେ।